ଅଛି ଆମର ଯେହେତୁ ଓଡ଼ିଶାର ସରକାର ଅଛି ଆମେ ନିଶ୍ଚିତ ଭାବରେ ବହୁତ କିଛି କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଯାଉଛୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଆଗାମୀ 15 ବର୍ଷରେ ଆମେ କରୁଥିଲୁ ଗତ 3 ବର୍ଷରେ କରିପାରିନୁ ତା ଲାଗି ଆମେ ଦୁଃଖିତ ବର୍ତ୍ତମାନ ଯେଉଁ ଜନସାଧାରଣ ଆମର ଉପରେ ଆସ୍ଥାର ଆଶୀର୍ବାଦ ଦେଇକରି ଆମକୁ ପୁଣି କାଉନସିଲ୍ରେ ଚେୟାରମ୍ୟାନ୍ ଗଠନ କରିବାକୁ ଯେଉଁ ଦେଇଛନ୍ତି ଚାନ୍ସ ଆମେ ନିଶ୍ଚିତ ଭାବରେ ତାଙ୍କ ଉପରେ ପ୍ରାୟୋରିଟିରେ ଆମର ବହୁତ କିଛି କାର୍ଯ୍ୟ ଅଛି ଯେଉଁଟା ମୁଁ ଆମେ ନିଶ୍ଚିତ ଭାବରେ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ାକ ନିଶ୍ଚିତ ଭାବରେ କରିବୁ ପ୍ରାୟୋରିଟିରେ ପରିମଳ ବ୍ୟବସ୍ଥା ତାକୁ ସୁଚାରୁ ରୂପରେ ଯେମିତି ଭଲ ଭାବରେ ସୁଧାର କରିବୁ ଆମେ ନିଶ୍ଚିତ ଭାବରେ ତାକୁ ଆଗାମୀ ଦିନର କାର୍ଯ୍ୟ କରିବୁ। ଥ୍ୟାଙ୍କ ୟୁ।